ଜୀବନରେ ଅନେକ ବନ୍ଧୁ ପରି ଦିଶିଥାନ୍ତି, ମାତ୍ର ବାସ୍ତବରେ ବନ୍ଧୁ ହୋଇନଥାନ୍ତି। ପରଖି ପାରିବାର କ୍ଷମତା ନଥିଲେ ଠକିବା ଥୟ। ବେଳେବେଳେ ଆମକୁ ଅନୁଭବ ହୋଇଥାଏ ଯେ ଆମେ ଠିକ୍ ଭାବେ ଲୋକ ଚିହ୍ନି ପାରିଛନ୍ତି, ମାତ୍ର ସେପରି ସବୁ କ୍ଷେତ୍ରରେ ହୋଇନଥାଏ। ଯାହାଙ୍କୁ ଆମେ ବିଶ୍ୱାସ କରି ଖୁବ୍ ଆତ୍ମୀୟ ବୋଲି ଚିନ୍ତା କରିଥାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ହିଁ ଦୁଃଖର କାରଣ ହୋଇଯାଆନ୍ତି। ଯେଉଁ ଶ୍ରେଣୀର ଲୋକ ଆପଣଙ୍କୁ ସୁରକ୍ଷା ଅପେକ୍ଷା ନିଜର ସ୍ୱାର୍ଥ ସାଧନକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି, ମନେ ରଖନ୍ତୁ, ସେପରି ଶ୍ରେଣୀର ବ୍ୟକ୍ତି କେବେ ବି କାହାର ବନ୍ଧୁ ହୋଇପାରନ୍ତି ନାହିଁ। ସମ୍ପର୍କରେ ସର୍ତ୍ତ ରଖୁଥିବା ଲୋକ ବି ବନ୍ଧୁ ନୁହନ୍ତି। ବିନା ସ୍ୱାର୍ଥ, ବିନା ସର୍ତ୍ତ, ବିନା ଦ୍ୱନ୍ଦ୍ୱ ଓ ବିନା ଛଳନାର ସମ୍ପର୍କକୁ ବନ୍ଧୁତ୍ୱ କୁହାଯାଏ। ମାନେ ନାହିଁ ଯେ ଆପଣଙ୍କର ସାମ୍ନାରେ ନିର୍ମଳ ଭାବମୂର୍ତ୍ତି ପ୍ରଦର୍ଶନ କରୁଥିବା ଲୋକଟି ବାସ୍ତବରେ ବି ସେପରି ହୋଇଥିବ। ମୁହଁ ପଛର ଚେହେରାକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆବଶ୍ୟକ ପଡ଼ିଲେ ନିଜର କ୍ଷତି କରି ଆପଣଙ୍କର ଭଲ ପାଇଁ ଧାଇଁ ଆସୁଥିବା ଲୋକଟି ଉତ୍ତମ ବନ୍ଧୁ ପଦବାଚ୍ୟ। କଥାରେ ଅଛି, ଶତ୍ରୁର ଶତ୍ରୁ ବନ୍ଧୁ ଓ ବନ୍ଧୁର ଶତ୍ରୁ ଶତ୍ରୁ। ମାତ୍ର ଯଦି ଆପଣଙ୍କର ଶତ୍ରୁଙ୍କ ସହ କେହି ଅତି ଘନିଷ୍ଠତା ପ୍ରଦର୍ଶନ କରୁଛି, ତେବେ ସେ ଲୋକଟି କେବେ ବି ଆପଣଙ୍କର ବନ୍ଧୁ ନୁହେଁ।